हेलो फ्रेंड्स, जय जगन्नाथ। आसंतु मैं आज आपण मानक गोटे सुंदर रेसीपीटे शिखेबी जोटा कि हूँ उष्णा चाउल प्रस्तुत चकुली पिठा, जोटा कि आपण मैंने घरे प्रत्येक दिन भात खाऊ ताले से चाउल आज आम पिठा शिखा। ताले पिठा तो आम अरुआ चाउल हुए, कथा है कि उष्णा चाउल पिठा खाइले आमको एसिड हम ना, जोटा कि अरुआ चाउल समस्त देह जाए ना। सो फ्रेंड्स, आज मुझे उष्णा चाउल पिठा करी। सो फ्रेंड्स, देखनी एड़ा हूँ उष्णा चाउल। प्रथम आम चाउल टी भल भाव धोकर पाँच रु छ घंटा आम बतुरे नवा। आपण मैंने चाहिए राति सारा बतुरे पारे, जेहेतु मुझे सकाळ करी सकाळ बतुरौची, दीपर बेलू मुझे ग्राइंडिंग करी आ संध्या मुझे पिठा करी। सो फ्रेंड्स, प्रथम आपको आम पाँच रु छ घंटा बतुरे नवा। उष्णा चाउल चकुली पाई देखनी आम कौन कौन सामग्री दरकार। सो फ्रेंड्स, ये मुझे 100 ग्राम रे चूड़ा, 100 ग्राम रे बिरी आउ बुट डाली नहीं, जोटा कि ये सब आम व्यवहार कले आम पूरा दशार जमी फ्लेवर पाऊ, ठीक सेमती आम उष्णा चाउल चकुली ठीक सेमती फ्लेवर पाईपर, बहुत भल टेस्ट आसी थाए। सो फ्रेंड्स, ये मुझे 250 ग्राम रो मटर नहीं, जोटा कि हूँ मुझे मटर तरकारी करी जोटा पिठार खायापाई। सो फ्रेंड्स, ये सब को आम भल भाव प्रथम बतुरे नवा। सो फ्रेंड्स, 2 केजी उष्णा चाउल पाई मुझे लेखाई सामग्री नौची। आपण मैंने चाहिए कम बेसी करें, जदि चाहिए आप चाउल परिमाण को कमे पारे, जेहेतु आम घर मेम्बर अधिक अच्छा तो मुझे चाउल 2 केजी नहीं हिसाब से चूड़ा बिरी आज बुट डाली नहीं चाहिए ये कम बेसी करें। तो 5 रु 6 घंटा पाई ये सब को आम भल भाव बतुरे ना। सो फ्रेंड्स, देखनी मुझे सब भल भाव परिष्कार करी धोई नहीं चाउल टी देख पूरा अरुआ चाउल परिका दिशुची, किए कहनी भात चाउल बोली। देखनी बिरी बहुत भल भाव फुली जाए, बुट डाली फुली जाए, चूड़ा टी भल भाव बतुरी जाए। तो बर्तमान ये सब को भल भाव अल्प किछि किछि पानी दे ग्राइंडिंग करे। सो फ्रेंड्स, देखनी एटा हूँ मोर चूड़ार चूड़ा पेस्ट, जोटा कि चूड़ा को मुझे भल भाव ग्राइंडिंग करी, मैंने चूड़ा देखने तो बहुत भल भाव ग्राइंडिंग हो जाए। सो फ्रेंड्स, देखु चाहिए आम खाली चूड़ा पेस्ट सुजी दे कि पिठा टी हो पार। तो मुझे जेहेतु उष्णा चाउल पिठा चकुली कर, तो देखनी चूड़ाटा पूरा बहुत भल भाव चाउल सहित मिक्स होगा बहुत भल भाव बेटरटी हो जाए। यहाँ देखनी तो यहाँ हूँ आम बुट डाली पेस्ट, जोटा कि सबकि पेस्ट कर भल भाव मिक्स करे। सो फ्रेंड्स, देखनी मुझे सबकि भल भाव पेस्ट करी, बर्तमान गोटे भल बेटर टीए करवा जो थी कि आम स्वाद अनुजाई कि लुण दबा आई खाइबा सोडा दबा, जोटा कि बेटर टी आम बहुत भल भाव फुलबार साय कर। तो ए खाइबा सोडा और स्वाद अनुजाई लुण दबा, लुण दे कि भल भाव बेटर टी को मिक्स करे। आप चाहिए देखिकी आप पानी व्यवहार करेंगे, जदि आप बेटर टी बहुत बहलिया हो जाए अल्प किसी पा देते, जमी पिठा करा टाइप बेटर ठीक ठीक मीडियम ठीक से परीक्षा बेटर टी प्रस्तुत करेंगे। तो मुझे सबको भल भाव हाथ में घाटी ने तापर आपको मुझे घाटी नेला ढंकुड़ी रखिदेवि, आपको मुझे 2 रु 3 घंटा पर्यंत छाड़ीदेवि फुलवापी बेटर टी फुलला मुझे पिठा करी।
ବର୍ତ୍ତମାନ ମୁଁ ସ୍ୱାଦ ଅନୁଯାୟୀ ଠିକ୍ ମାପରେ ଲୁଣ ଦେବି, ହଳଦୀ ଗୁଣ୍ଡ ମଧ୍ୟ ଦେବି, ଯେ ତାକୁ ଭଲ ଭାବରେ ସିଝାଇ ନେବା। ସୋ ଫ୍ରେଣ୍ଡସ୍, ଦେଖିନିଅନ୍ତୁ ମଟରଟି ମୋର ବହୁତ ଭଲ ଭାବରେ ସିଝିଗଲାଣି। ତିନିଟା କି ଚାରିଟା ସିଟି ମାରିଲା ପରେ ଖୋଲିଲି, ତ ଦେଖିନିଅନ୍ତୁ ଭଲ ଭାବରେ ସିଝିଗଲାଣି। ବର୍ତ୍ତମାନ ତାକୁ ଆମେ ଛୁଙ୍କ ଦେଇନେବା। ତ ପ୍ରଥମେ କଡ଼ା ବସାଇକି କଡ଼ାକୁ ଭଲ ଭାବରେ ଗରମ କରିନେବା। ସେଥିରେ ଅଳ୍ପ କିଛି ରିଫାଇନ୍ ତେଲ ନେବି, ଯେଉଁ ତେଲ ଆପଣ ଖାଉଥିବେ ସେଇ ତେଲ ନେଇପାରିବେ। ସୋ ଫ୍ରେଣ୍ଡସ୍, ତେଲଟି ଗରମ ହେଲା ପରେ ସେଥିରେ ମୁଁ ଅଳ୍ପ କିଛି ଚିନି ଦେବି, ଯେଉଁଟାକି ଚିନି ଦେଲେ ତରକାରୀର ରଙ୍ଗ ଆଉ ସ୍ୱାଦ ବହୁତ ଭଲ ଆସିଥାଏ। ସୋ ଫ୍ରେଣ୍ଡସ୍, ଚିନିଟି ହେଲା ପରେ ଦେଖିନିଅନ୍ତୁ ଚିନିଟି ଆମର ପୁରା ଉପରକୁ ଉଠିଗଲାଣି, ମାନେ ଚିନିଟି ହେଇଗଲାଣି। ସୋ ଫ୍ରେଣ୍ଡସ୍, ଏଥିରେ ମୁଁ ବର୍ତ୍ତମାନ କଟା ପିଆଜ ଏଡ଼୍ କରିବି। ପିଆଜ କାଟି କରି ଦେବେ, ପିଆଜଟିକୁ ଜରିବା ପାଇଁ ସେଥିରେ ଅଳ୍ପ କିଛି ଲୁଣ ଦେବେ। ଲୁଣ ଦେଲେ ପିଆଜଟି ଶୀଘ୍ର ଜରିଯିବ। ସୋ ଫ୍ରେଣ୍ଡସ୍, ପିଆଜଟି ପୁରା ବାଦାମି ରଙ୍ଗର ଭାଜି ହେଲା ପର୍ଯ୍ୟନ୍ତ ଭାଜି ନେବେ। ତାପରେ ସେଥିରେ ଅଦା ରସୁଣର ପେଷ୍ଟ ଏଡ଼୍ କରିବା। ହେଲା ପରେ ତ ଦେଖିନିଅନ୍ତୁ ପିଆଜଟି ପାଖାପାଖି ମୋର ବାଦାମି ରଙ୍ଗର ହେଇଗଲାଣି। ସୋ ଫ୍ରେଣ୍ଡସ୍, ଏଥିରେ ବର୍ତ୍ତମାନ ଅଦା ରସୁଣର ପେଷ୍ଟ ଏଡ଼୍ କରିନେବା। ତାପରେ ମସଲାଟିକୁ ଭଲ ଭାବରେ ଘାଣ୍ଟି ଚାଲିବା, ଯେମିତି କଢ଼ାରେ ନ ଲାଗେ। ମସଲାଟି ଟିକିଏ ଭାଜି ହେଇଗଲା ପରେ ସେଥିରେ ବର୍ତ୍ତମାନ ଆମେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେବା। ସୋ ଫ୍ରେଣ୍ଡସ୍, ମାପର ହଳଦୀ ଗୁଣ୍ଡ ଦେବେ, କାହିଁକିନା ପୂର୍ବରୁ ଆମେ ମଟର ଆଳୁରେ ହଳଦୀ ଦେଇଥିଲେ, ତ ଏଠି ମସଲା ମାପର ହଳଦୀ ଦେବେ। ତାପରେ ସେଥିରେ ଆପଣ ରାଗ ଅନୁଯାୟୀ ଆପଣ ଲଙ୍କା ଦେବେ। ମୁଁ କିଛି ରାଗୁଆ ଲଙ୍କା ଦେଉଛି, ଲଙ୍କା ଗୁଣ୍ଡ ଦେଉଛି, ଆଉ କିଛି କଲର୍ ପାଇଁ ଦେଉଛି। ସୋ ଫ୍ରେଣ୍ଡସ୍, ଦେଲା ପରେ ଏହାକୁ ଭଲ ଭାବରେ ମସଲାଟିକୁ ଘାଣ୍ଟି ନେବେ। ତାପରେ ସେଥିରେ ଅଳ୍ପ କିଛି ପାଣି ଦେବା, ପାଣି ଦେଇକି ମସଲାଟିକୁ ଭଲ ଭାବରେ ଘାଣ୍ଟି ନେବେ। ତାପରେ ମସଲାଟିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବେ, ଯେମିତି ମସଲାଟି ଭଲ ଭାବରେ ହୁଏ, କାହିଁକିନା ତରକାରୀ ମସଲା ହିଁ ତରକାରୀର ସ୍ୱାଦ ଦେଇଥାଏ। ମସଲାଟି ଯଦି ଭଲ ଭାବରେ କଷିନଥିବେ, କଞ୍ଚା ଥିବ, ତାହେଲେ ତରକାରୀର ସ୍ୱାଦ ଖରାପ ଆସିଥାଏ। ମସଲାଟି ଯଦି ଭଲ ଭାବରେ ଫୁଟିଥିବ, ତାହେଲେ ତରକାରୀର ସ୍ୱାଦ ବହୁତ ଭଲ ଆସିବ। ସୋ ଫ୍ରେଣ୍ଡସ୍, ଦେଖିନିଅନ୍ତୁ ମସଲାଟି ମୋର ବହୁତ ଭଲ ଭାବରେ ଫୁଟିଗଲାଣି। ତ ମସଲାରୁ ଯେତେବେଳେ ତେଲ ଛାଡ଼ିଯିବ, ତାହେଲେ ଜାଣିବେ ଆପଣ ମସଲାଟି ହେଇଗଲାଣି। ତ ଦେଖିନିଅନ୍ତୁ ପାଖାପାଖି ମୋର ତେଲ ଛାଡ଼ିଲାଣି। ତାପରେ ଏଥିରେ ମୁଁ ଗରମ ମସଲା ଏଡ଼୍ କରିବି, ଜିରା ଗୁଣ୍ଡ ଏଡ଼୍ କରିବି, କସ୍ତୁରୀ ମେଥି ମଧ୍ୟ ଏଡ଼୍ କରିବି। ସୋ ଫ୍ରେଣ୍ଡସ୍, ଏସବୁକୁ ଭଲ ଭାବରେ ଘାଣ୍ଟି ନେବେ। ତାପରେ ଅଳ୍ପ କିଛି ପାଣି ଦେବି, ତ
କାହିଁକିନା ମସଲାଟି ଯାହା ବି କିଛି ଗୁଣ୍ଡ ମସଲା ଦେଲି ତ ଅଦା ରସୁଣ ପିଆଜର ପେଷ୍ଟ ସହିତ ଭଲ ଭାବରେ ମିକ୍ସ ହେବା ପାଇଁ ମୁଁ କିଛି ଅଳ୍ପ କିଛି ପାଣି ଦେବି ଯଦ୍ୱାରା ମସଲାଟି ସହିତ ସେ ଭଲ ଭାବରେ ମାନେ ମିକ୍ସ ହୋଇଯିବ ତାଦ୍ୱାରା ମସଲାର ଗୋଟେ ଭଲ ସ୍ୱାଦଟି ଆସିବ ତ ଏଇଟାକୁ ମଧ୍ୟ ଟିକେ ସମୟ ପାଇଁ ଫୁଟେଇ ନେବେ ତାପରେ ମସଲାଟି ଭଲ ଭାବରେ ହୋଇଗଲା ପରେ ସେଥିରେ ଯେଉଁ ସିଝେଇ କରି ରଖିଥିବା ଆଳୁ ଆଉ ମଟରକୁ ଭଲ ଭାବରେ ପ୍ରଥମେ କଷି ନେବା ଗୋଟେରୁ ଦୁଇ ମିନିଟ୍ ପର୍ଯ୍ୟନ୍ତ ମସଲାଟି ସହିତ ମଟର ଆଉ ଆଳୁକୁ ଭଲ ଭାବରେ କଷିବା ପାଇଁ ଛାଡ଼ିଦେବେ ତ ଗୋଟେରୁ ଦୁଇ ମିନିଟ୍ ପରେ ମୁଁ ମସଲାଟିକୁ ଭଲ ଭାବରେ ହେଲା ପରେ ତାକୁ ଭଲ ଭାବରେ ଟିକିଏ ମିକ୍ସ କରିନେବି ଆଳୁ କିଛି ଦଳି ନେବି ଯଦ୍ୱାରା ଆମର ତରକାରୀର ଝୋଳଟି ମଧ୍ୟ ଟିକିଏ ବହଳି ଆସିବ ସୋ ଫ୍ରେଣ୍ଡସ୍ ଦେଖିନଥିବେ ପାଖାପାଖି ଗୋଟେରୁ ଦୁଇ ମିନିଟ୍ ହୋଇଗଲାଣି କିଛି ଆଳୁ ଆଉ କିଛି ମଟରକୁ ଭଲ ଭାବରେ ଟିକେ ଘାଣ୍ଟି ନେବେ ଘାଣ୍ଟି ନେଲା ପରେ ସେଥିରେ ଆପଣ ଯେତିକି ପରିମାଣର ପାଣି ଦେବା ପାଇଁ ଚାହୁଁଥିବେ ଯେଉଁ ଅନୁପାତରେ ଝୋଳ କରିବା ପାଇଁ ଚାହୁଁଥିବେ ସେହି ଅନୁପାତରେ ଆପଣ ପାଣି ଆଡ଼୍ କରିବେ ଚାହିଁଲେ ଆପଣ ଏଠି ଗରମ ପାଣି ଆଡ଼୍ କରିପାରିବେ ତ ମୁଁ ଏଥିରେ ବର୍ତ୍ତମାନ ପାଣି ଆଡ଼୍ କରିନେବି ସୋ ଫ୍ରେଣ୍ଡସ୍ ପାଣି ଆଡ଼୍ କଲା ପରେ ପାଣି ମାପର ଲୁଣ ଦେବେ କାହିଁକିନା ମୁଁ ପୂର୍ବରୁ ଲୁଣ ଦେଇଥିଲି ତ ମୁଁ ଏଠି ଯେତିକି ପାଣି ଦେଲି ସେଇ ମାପରେ ମୁଁ ଲୁଣ ଦେଉଛି ତ ଲୁଣ ଦେଲା ପରେ ତରକାରୀଟିକୁ ବହୁତ ଭଲ ଭାବରେ ଫୁଟାଇ ନେବେ ଦେଖିନିଅନ୍ତୁ ତରକାରୀଟି ମୋର ମଧ୍ୟ ଫୁଟିଗଲାଣି ମାନେ ମୋର ମଟର ତରକାରୀ ହୋଇଗଲାଣି ତ ଚାଲନ୍ତୁ ବର୍ତ୍ତମାନ ମୁଁ ପିଠା ପ୍ରସ୍ତୁତ କରିବି ତାପରେ ତାୱା ବସାଇ ନେଇକି ଆମେ ପିଠା କରିବା ସୋ ଫ୍ରେଣ୍ଡସ୍ ଏଇଠି ଆପଣ ଯଦି ଦଶା ତାୱା ବ୍ୟବହାର କରିବେ ତାହେଲେ ପିଠା ପାଇଁ ବହୁତ ଭଲ ହୋଇଥାଏ କାହିଁକିନା ଯେତେ ପତଳା କଲେ ମଧ୍ୟ ସେ ଉଠିଥାଏ ମାତ୍ର ଏଇ ତାୱା ହେବ କି ନାହିଁ ମୁଁ ବି ଟିକିଏ ସନ୍ଦେହରେ ଅଛି କାହିଁକିନା ଦଶା ତାୱାରେ ପିଠା ବହୁତ ଭଲ ଉଠେ ଯେହେତୁ ଦଶା ତାୱା ମୋ ପାଖରେ ବର୍ତ୍ତମାନ ନାହିଁ ତ ମୁଁ ଏଇ ତାୱାରେ ପିଠା କରୁଛି ଦେଖିବା କ'ଣ ହେଉଛି ସୋ ଫ୍ରେଣ୍ଡସ୍ ଦେଖିନିଅନ୍ତୁ ତାପରେ ବେଟର୍ଟିକୁ ଦେବା ତେଲ ମାରିଦେବା ପ୍ରଥମେ ତାୱାଟିକୁ ଭଲ ଭାବରେ ଗରମ କରି ନେଇକି ସେଥିରେ ତେଲ ମାରିନେବା ତେଲ ମାରିଲା ପରେ ତାପରେ ବେଟର୍ ଦେଇକି ପିଠା କରିବା ସୋ ଫ୍ରେଣ୍ଡସ୍ ଯେହେତୁ ଏଇଟା ଉଷୁନା ଚାଉଳ ବେଶୀ ପତଳା କଲେ ତାୱାରେ ଉଠିବ ନାହିଁ ଆପଣ ଯଥାସମ୍ଭବ ଦଶା ତାୱାରେ ପିଠା କରିବେ ସୋ ଏପଟେ ଦେଖିନିଅନ୍ତୁ ମୋର ତରକାରୀଟି ମଧ୍ୟ ବହୁତ ଭଲ ଭାବରେ ଫୁଟିଗଲାଣି ସୋ ଫ୍ରେଣ୍ଡସ୍ ଦେଖିନିଅନ୍ତୁ ମୋର ସେ ତାୱାରେ ହେଲାନି ଏଠା ହେଉଛି ରୁଟି କରିବା ତାୱା ତ ଏଇ ତାୱାରେ ମୁଁ ପିଠା କରୁଛି ତ ଦେଖିନିଅନ୍ତୁ ବହୁତ ଭଲ ଭାବରେ କଣା ମଧ୍ୟ ହେଲାଣି ଯେମିତି ଚକୁଳି ପିଠାରେ କଣା ହୁଏ ସୋ ଫ୍ରେଣ୍ଡସ୍ ଆପଣ ମଧ୍ୟ ଚାହିଁଲେ ଏପରି ପିଠା କରିପାରିବେ ଆଉ ଆପଣ ଚାହିଁଲେ ମଧ୍ୟ ଏଇ ବେଟରୁ ଇଟିଲି ମଧ୍ୟ କରିପାରିବେ ସୋ ଫ୍ରେଣ୍ଡସ୍ ଆପଣମାନେ ମଧ୍ୟ ଏହିପରି ଉଷୁନା ଚାଉଳରୁ ପିଠା କରି ଖାଆନ୍ତୁ ଯେଉଁଟାକି ସ୍ୱାସ୍ଥ୍ୟ ପାଇଁ ଭଲ କାହିଁକିନା ଏଠା ଏଇ ଚାଉଳରେ ପିଠା କରି ଖାଇଲେ ଆମକୁ ଏସିଡ୍ ହେବ ନାହିଁ ତ ଦେଖିନିଅନ୍ତୁ ମୁଁ ଏହିପରି ଭାବରେ ପିଠା କରିନେବି ସୋ ଫ୍ରେଣ୍ଡସ୍ ଦେଖନ୍ତୁ ମୋର ଉଷୁନା ଚାଉଳରେ ବହୁତ ଭଲ ପିଠା ହୋଇଛି ପୁରା ସ୍ପଞ୍ଜି ସ୍ପଞ୍ଜି ପୁରା ସ୍ମୁଥ୍ ପୁରା ନରମ ପିଠା ହୋଇଛି ଆପଣ ଦଶା ତାୱାରେ କରନ୍ତୁ ଏଇ ପିଠା ବହୁତ ଭଲ ହେବ ଆଉ ଏଇ ଚାଉଳରେ ଚାହିଁଲେ ମଧ୍ୟ ଆପଣ ଇଡ଼ଲି କରିପାରିବେ ସୋ ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଥିଲେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ କମେଣ୍ଟ କରନ୍ତୁ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ ସୋ ଫ୍ରେଣ୍ଡସ୍ ଦେଖିନିଅନ୍ତୁ ମୋର ପ୍ରସ୍ତୁତ ହୋଇଗଲା ଉଷୁନା ଚାଉଳରେ ଚକୁଳି ଆଉ ମଟର ତରକାରୀ ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ଜଣାଇବେ ସୋ ଫ୍ରେଣ୍ଡସ୍ ଆଜି ପାଇଁ ଏତିକି ଜୟ ଜଗନ୍ନାଥ